ମୁଁ ସଂଯୁକ୍ତା। ଆଜି କିନ୍ତୁ ମୁଁ କବିତା ଶୁଣାଇବା ପାଇଁ ଆସିନାହିଁ, କାରଣ ଆଜି ମୁଁ ଫେଲ୍ ହୋଇଯାଇଛି। କ'ଣ ଫେଲ୍ ହୋଇଯାଇଛି? ଆଜି ମୁଁ କବିତା ଲେଖାରେ ଫେଲ୍ ହୋଇଯାଇଛି। କାରଣ ବହୁତ ଚେଷ୍ଟା କଲି, ଅଧଘଣ୍ଟା ଖାସ କରି ବସିଲି କିଛି ଲେଖିବି, କିନ୍ତୁ ମନକୁ କିଛି ଆସୁନି। ଶବ୍ଦ ସବୁ ବାଟ ଭାଙ୍ଗି ମୁଁ ଜାଣିନି କେଉଁଆଡ଼େ ପଳେଇ ଯାଉଛନ୍ତି, କିନ୍ତୁ ମୋତେ କିଛି ବି ଆସୁନି। ମୁଁ ଡାଏରୀ ଧରିଛି, ପେନ୍ ଧରିଛି। ମୋ ପାଖରେ ଦୁଇଟା ଯାକ ଜିନିଷ ଅଛି, ଯାହା ମୋ କବିତା ଲେଖିବା ପାଇଁ ନିହାତି ଜରୁରୀ। କିନ୍ତୁ ନା ଆଜି ଅଛି ମୋର ସେଇ ଭାବନା, ନା ଅଛି ବ୍ୟକ୍ତ କରିବାକୁ ମୋର ଶବ୍ଦ ପୁଞ୍ଜି। ତେଣୁକରି ଆଜି ମୁଁ ଫେଲ୍ ହେଇଯାଇଛି ମୋ କବିତା ଲେଖାରେ। ତ ମୁଡ୍ ହେଇଛି ମାନେ କିଛି ତ କହିବାକୁ ପଡ଼ିବ। ସେଥିଲାଗି ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି, କାରଣ ୟାକୁ ବ୍ୟକ୍ତ ସିନା କରିପାରିବିନି ମୋ ଡାଏରୀରେ, ଆପଣମାନଙ୍କ ସହିତ ସେୟାର କରିବାରେ କୌଣସି ସଂକୋଚ ନାହିଁ ମୋର। ଇଚ୍ଛା ତ ବହୁତ ଥିଲା, ବହୁତ ସୁନ୍ଦର କବିତାଟିଏ ଆଜି ଶୁଣେଇଥାନ୍ତି, ସେଇ ବିଷୟରେ କିଛି ଡିସ୍କସନ୍ କରିଥାନ୍ତି ଏବଂ ଆତ୍ମତୃପ୍ତି ଲାଗିଥାନ୍ତା, ଶାନ୍ତି ଲାଗିଥାନ୍ତା ଯେ ମୁଁ ଆଜି କିଛି କଲି। ସରି, କିନ୍ତୁ ଆଜି ମୁଁ ଫେଲ୍ ହେଇଯାଇଛି। କେଉଁଥିରେ? କବିତା ଲେଖାରେ। ମନର ଭାବନାରେ ବହୁତ କିଛି ଅଛି, କିନ୍ତୁ ଶବ୍ଦ ପାଉନି ଲେଖିବା ପାଇଁ। ମନର ଭାବନାକୁ, ଅକୁହା କଥା ଗୁଡ଼ିକୁ ବ୍ୟକ୍ତ କରିବାକୁ ଇଚ୍ଛା ତ ଅଛି, କିନ୍ତୁ ହାତ ଯାଉନି ଡାଏରୀକୁ। କଲମ ଆଜି ମନା କରୁଛି, ମୁଁ ଲେଖିବିନି। କାରଣ ମୋ କଲମ ବି ଆଜି ଅଳସୁଆପଣ ଦେଖାଉଛି ମୋ ସାମ୍ନାରେ, ଯେତେବେଳେ କି ସିଏ ମୋ କରାଗତ। ସବୁ ପରେ ବି ଆଜି ମୁଁ ଫେଲ୍ ହେଇଛି ମୋ କବିତା ଲେଖାରେ। ଏମିତି ବାସ୍ କିଛି କବିତା ନାହିଁ, କଥା ହେବା ପାଇଁ ଚାଲି ଆସିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଇନ୍ସପିରେସନ୍ ବେଳେବେଳେ ଖୋରାକ ଯୋଗାଏ ଏ କବିତା ଲେଖା ପାଇଁ। ମୁଁ ଜାଣିନି କେତେ ଜଣ ଦେଖୁଛନ୍ତି, ମୁଁ ଜାଣିନି କବିତାକୁ କେତେ ଜଣ ଏନ୍ଜୟ କରୁଛନ୍ତି, ମୁଁ ଜାଣିନି କବିତାକୁ କେତେ ଜଣ ସେୟାର କରୁଛନ୍ତି କିମ୍ବା ମୋର ଚ୍ୟାନେଲକୁ କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଖାଲି ଏତିକି ଜାଣେ, ମୋ ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ମୁଁ ଯେଉଁ ପ୍ଲାଟଫର୍ମଟିଏ ପାଇଛି, ମୁଁ ଯେଉଁ ସ୍ଥାନଟିଏ ପାଇଛି, ସେଇ ସ୍ଥାନରେ ମୋର ଭାବନାକୁ ମୁଁ ଏମିତି ଭାବରେ ବ୍ୟକ୍ତ କରିଚାଲେ ଏବଂ କହିଚାଲେ ମୋ ଅନ୍ତର୍ନିହିତ ଶବ୍ଦ ଗୁଡ଼ିକୁ ଭାଷା ମାଧ୍ୟମରେ। ହେଲେ ମୁଁ ଆଜି ଫେଲ୍ ହେଇଯାଇଛି ମୋ କବିତା ଲେଖାରେ। ଭାବିଲେ ହସ ଲାଗୁଛି। କାହାକୁ କହିବି ଏ କଥା? ଯେହେତୁ ମୋର ସବୁ କବିତାକୁ ମୁଁ ଆପଣମାନଙ୍କୁ ଶୁଣାଏ, ତ କବିତା ନ ଆସିବା ବି ଗୋଟେ ବହୁତ ବଡ଼ କଥା। ତାକୁ ବି ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଇଚ୍ଛା କଲି ଯେ ମୁଁ ତ ରେଡ଼ି ଅଛି କବିତା ଶୁଣାଇବା ପାଇଁ, କବିତା ଲେଖିବା ପାଇଁ, କିନ୍ତୁ କବିତା ଆସୁନି ଆଜି ମୋତେ। ଏପଟ ସେପଟର ଭାଷା ଗୁଡ଼େ ନାଇଁ ନେଇ ମୁଁ ବସିଯାଇଛି ଭିଡ଼ିଓ ବନେଇବା ପାଇଁ। ମୁଁ ଜାଣିନି ମୋତେ ମୋର ଯେଉଁ ପାଠକ ଅଛନ୍ତି, ମୋର ଯେଉଁ ଶ୍ରୋତା ଅଛନ୍ତି, ସେମାନେ ମୋତେ କ'ଣ ଭାବିବେ, କ'ଣ କହିବେ, କିନ୍ତୁ ଏତିକି ତ କ୍ଷମା ଚଳିବ, କାରଣ ମୁଁ ଏମିତି କେତେବେଳେ ବି ମନମାନି କରେନି। କିନ୍ତୁ ଆଜି ମୋତେ କବିତା ଆସୁନି। ମୁଁ ଆଜି ଫେଲ୍ ହେଇଛି ମୋ କବିତା ଲେଖାରେ। ମୋତେ କବିତା ଆସୁନି, ବାସ୍ ଦୁଇ ପଦ କଥା। ଏବଂ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲ ଅଛି। ସେଥିପାଇଁ ମୁଁ ବସିଯାଇଥିଲି ପେନ୍ ଆଉ ଡାଏରୀ ନେଇ କବିତା ଲେଖା ପାଇଁ ଆଉ ଭିଡ଼ିଓ ବନେଇବାର ମୁଡ଼୍ରେ। କିଛି ଲେଖିବି, ତାକୁ ଅପଲୋଡ଼ କରିବି, ଭିଡ଼ିଓ ବନେଇବି। କିନ୍ତୁ ଆଜି ମୁଁ ଶବ୍ଦ ଶୂନ୍ୟ, ଆଜି ମୁଁ କବିତା ଶୂନ୍ୟ ହେଇଯାଇଛି। ଆଜି ମୁଁ ଫେଲ୍ ହେଇଯାଇଛି ମୋ କବିତା ଲେଖାରେ, କାରଣ ଆଜି ଶବ୍ଦପୁଞ୍ଜି, ଶବ୍ଦଗୁଚ୍ଛ ସବୁ ଭାବନାର ସୀମା ପାରି ହେଇଯାଇଛନ୍ତି। ତେଣୁକରି ବାସ୍, ଏମିତି ମୁଁ ଆସିଗଲି ଆପଣମାନଙ୍କ ସହିତ ଗପିବା ପାଇଁ। ଲାଇଭ୍ ବି ଆସିପାରିଥାନ୍ତି, ବଟ୍ ଲାଇଭ୍ର ଭିଡ଼ିଓ ଏତେ କ୍ଲାରିଟି ଆସୁନି, ତେଣୁକରି ଭିଡ଼ିଓରେ ଗୋଟେ ଝିଅ ପିଲାଟିଏ, ଗୋଟେ ମହିଳା, ଗୋଟେ ଓମେନ୍, ଯେତେବେଳେ ସିଏ ତା'ର ଭାବନାକୁ ବ୍ୟକ୍ତ କରେ, ଯେତେବେଳେ ସିଏ ତା'ର ଅକୁହା କଥାକୁ କବିତାର ରୂପ ଦିଏ ଏବଂ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ଭଳି ଗୋଟେ ପ୍ଲାଟଫର୍ମରେ ତା'ର ସମସ୍ତ ଭାବନାକୁ ବ୍ୟକ୍ତ କରେ, ସେତେବେଳେ ତା'ର ଅଦମ୍ୟ ସାହସ, ତା'ର କ୍ୟାମେରାକୁ ଫେସ୍ କରିବାର ଯେଉଁ ଇଚ୍ଛା, ଯେଉଁ ଅତୁଟ ବିଶ୍ୱାସ, ତାକୁ ପ୍ରୋତ୍ସାହିତ କରିଥାଏ ଶୁଦ୍ଧ ଏବଂ ସରଳ ସାବଲୀଳ ଭାବରେ ଯୋଗାଯୋଗ କରିବା ପାଇଁ ତା'ର ପାଠକମାନଙ୍କ ସହିତ, ତା'ର ଶ୍ରୋତାମାନଙ୍କ ସହିତ ନିଜର କବିତା ମାଧ୍ୟମରେ। ଜାଣିନି କେତେ ଦୂର ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, କିନ୍ତୁ ପହଞ୍ଚିବାର ଇଚ୍ଛା ଅଛି। କ'ଣ ପାଇଁ? ବହୁତ ଜଣ ମୋତେ ପ୍ରଶ୍ନ କରନ୍ତି ଯେ ଭଲ ଷ୍ଟାର୍ଟିଂଟେ କରିଛୁ, ପଇସା ମିଳିବ? ମୁଁ ଜାଣିନି ଆଜ୍ଞା, ମୋତେ କେତେ ପଇସା ମିଳିବ, କେତେ କ'ଣ ହେଲେ ଏଇଥିରେ ପଇସା ମିଳେ, ତା ବି ମୁଁ ଆଜି ପର୍ଯ୍ୟନ୍ତ ଅନନୋନ୍। ବୋଧହୁଏ ମୋତେ କେଇ ଜଣ ଉପହାସ କରିପାରନ୍ତି, କିନ୍ତୁ ସତରେ ମୁଁ ଅନନୋନ୍। ମୁଁ ଆଜି ଯାଏଁ ସଠିକ୍ କ୍ରାଇଟେରିଆ ମୁଁ ତା'ର ଜାଣିନି ଯେ ୟୁଟ୍ୟୁବରେ କେତେ ସବସ୍କ୍ରାଇବର୍ ହେଲେ କ'ଣ ମିଳେ କିମ୍ବା କେମିତି ତା'ର ପ୍ରୋସେସ୍ କ'ଣ, ପ୍ରୋସିଜର୍ କ'ଣ, ମୋତେ କିଛି ଜଣା ନାହିଁ। ବଟ୍ ମୁଁ କରୁଛି। କାହିଁକି କରୁଛି? ମୋ ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ମୋତେ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ମୁଁ ଏଇ ପ୍ଲାଟଫର୍ମରେ ଆସି ମୋର ଅକୁହା କଥାକୁ, ଯେଉଁ କଥାକୁ ମୁଁ କାହା ଆଗରେ ବ୍ୟକ୍ତ କରିପାରିବି ନାହିଁ କିମ୍ବା ମୋତେ କେହି ଏତେ ସମୟ ଦେବେନି ମୋ କଥା ଶୁଣିବା ପାଇଁ, ତେଣୁକରି ମୁଁ ଏଇ ପ୍ଲାଟଫର୍ମଟିକୁ ବାଛି ନେଇଛି ମୋର ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ। କଥାରେ ଅଛି, ମଣିଷ ବିନା ସ୍ୱାର୍ଥରେ କିଛି କରିନଥାଏ। ତ ମୋର ଏଠି ନିହାତି ଭାବରେ ସ୍ୱାର୍ଥ ନିହିତ ଅଛି, ଆଉ ସେଇ ସ୍ୱାର୍ଥ ହେଉଛି ମୋ ନିଜର ଆତ୍ମଶାନ୍ତି ଆଉ ଆତ୍ମତୃପ୍ତି। ପଇସା ସବୁକିଛି ନୁହେଁ ଜୀବନରେ। ପଇସା ସବୁକିଛି ଜୀବନରେ। ଆପଣ କହିବେ, ଦୁଇଟି କଥା କାହିଁକି କହିଲି? ସବୁ କଥାର ଦୁଇଟି କଥା ଅଛି। ପଇସା ଜୀବନ ପାଇଁ ଯେତିକି ଜରୁରୀ, ପଇସା ଆମ ଜୀବନ ପାଇଁ ସେତିକି ଜରୁରୀ ମଧ୍ୟ ନୁହେଁ। କାରଣ କଥାରେ ଅଛି, ପଇସା ଅଛି ତ ସମ୍ପର୍କ ଅଛି, ପଇସା ନଥିଲେ କେହି କାହାକୁ ପଚାରନ୍ତିନି। କିନ୍ତୁ ପଇସାଠୁ ବଳି ମଧ୍ୟ ଜୀବନରେ ଅନେକ କିଛି ଅଛି। ତ ସେଇ ରାସ୍ତାର ପଥିକଟିଏ ମୁଁ, ଯାହା ପାଇଁ ପଇସା ସର୍ବସ୍ୱ ନୁହଁ, ଟଙ୍କା ସର୍ବସ୍ୱ ନୁହଁ, ନିଜର ଆତ୍ମଶାନ୍ତିକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇଥାଏ। ସେଇ ଥିଲାଗି ଆଜି ମୋର ଚ୍ୟାନେଲ୍ 2 ବର୍ଷ ପରେ ମଧ୍ୟ 450 ସବସ୍କ୍ରାଇବରଟେ ଅଛି। କାରଣ କବିତା ଲେଖା କିମ୍ବା କୌଣସି ଏକ୍ସପ୍ରେସ୍ କରିବାର ଜିନିଷଟା ଏତେ ସହଜ ସାଧ୍ୟ ନୁହେଁ ଏବଂ ଯେଉଁ କଣ୍ଟେଣ୍ଟ ସବୁ ଅଛି, ବହୁତ ସାରା କଣ୍ଟେଣ୍ଟ ଅଛି ଯେଉଁଥିରେ ରାତାରାତି ଆମେ ପପୁଲାର ହେଇପାରିବା, କିନ୍ତୁ ମୋର ଯେଉଁ କଣ୍ଟେଣ୍ଟଟି ଅଛି, ସେଇଟା ସେଭଳିଆ କଣ୍ଟେଣ୍ଟ ହିଁ ନୁହଁ। ତ ମୁଁ ରାତାରାତି ନା ତ ପପୁଲାର ହେବା ପାଇଁ ଚାହିଁଛି, ନା ମୁଁ ଚାହିଁଛି କେଉଁ ମିଡ଼ିଆ ସାମ୍ନାକୁ ଆସିବି, ନା ମୁଁ ଚାହିଁଛି ମୋର ସବସ୍କ୍ରାଇବର ବଢ଼ିଯାଆନ୍ତୁ, ମୋର ଏଇଟା ଗୋଟେ ଇନକମ୍ ସୋର୍ସ ଆସିବ, ନା ଏମିତି କିଛି ବି ନାହିଁ। ସେଇ ମାନେ ସେଇ ଚିନ୍ତା ନେଇକି ମୁଁ କରିନଥିଲି। କବିତାକୁ ଗୋଟେ ଜାଗାରେ ଏକତ୍ରିତ କରି ରଖିବା, ନିଜର ଭାବନାକୁ ବ୍ୟକ୍ତ କରିବା, ନିଜର ଅନ୍ତର୍ନିହିତ ସତ୍ତାକୁ, ନିଜର ଅନୁଭବକୁ ନିଜର ଭାଷା ମାଧ୍ୟମରେ ବ୍ୟକ୍ତ କରି ଯଦି ମୁଁ ଦୁଇ ଚାରି ପଦ ସେୟାର କରିପାରିଲି, ତାଠୁ ଆଉ କ'ଣ ବଡ଼ ହେଇପାରେ ମୋ ପାଇଁ? ମୁଁ କେବେ ପସନ୍ଦ କରେନି ଅନ୍ୟ ବିଷୟରେ ଡିସ୍କସନ୍ କରିବା ପାଇଁ କିମ୍ବା କାହା ବିଷୟରେ କଥା ହେବା ପାଇଁ, କାରଣ ମୋତେ ସେସବୁ ଛୋଟଟିଏ ବେଳୁ ମୋତେ ପସନ୍ଦ ନୁହେଁ। ତେଣୁକରି ମୁଁ ଆସିଯାଏ ମୋର ଖାତା ଏବଂ କଲମ ଧରି କିଛି ଲେଖିବା ପାଇଁ ଏବଂ ନିଜେ ଅନୁଭବ କରିଥିବା, ନିଜେ ଅଙ୍ଗେ ଲିଭେଇଥିବା କିଛି କଥାକୁ ବ୍ୟକ୍ତ କରିବା ପାଇଁ। ସେଇ ଭିତରେ ମୁଁ ଜାଣିନି ମୋତେ ଗାଳି ମିଳେ କିମ୍ବା ପ୍ରଶଂସା ମିଳେ, କିମ୍ବା କିଏ ଦେଖେ କିମ୍ବା କିଏ ସ୍ୱାଇପ୍ କରିଦିଏ, କିଏ ସ୍କ୍ରୋଲ୍ କରିକି ମୋତେ ଆଡ଼େଇ ଦିଏ, ମୁଁ ସେଇସବୁ କିଛି ବି ଜାଣିନି। କିନ୍ତୁ ଏତିକି ଜାଣିଛି, ମୁଁ କ'ଣ କରୁଛି, ମୁଁ କ'ଣ କରିବା ଦରକାର। ମୁଁ କ'ଣ କଲେ ମୋତେ ଶାନ୍ତି ମିଳିବ। ଏଇଠି ସମସ୍ତେ ସ୍ୱାର୍ଥୀ, ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ନିହିତ ଥାଏ। ଆଉ ମୋର ଏଇଠି ସ୍ୱାର୍ଥ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇଲି ଯେ ମୋର ଏଥିରେ ସ୍ୱାର୍ଥ ହେଉଛି ମୋ ଅନ୍ତର୍ନିହିତ ଶାନ୍ତି। ଅନ୍ତରକୁ ଶାନ୍ତି ମିଳିବ, ଆତ୍ମତୃପ୍ତି ମିଳିବ। ଆତ୍ମାକୁ ଶାନ୍ତି ବୋଲି ଗୋଟେ ଜିନିଷ ଅଛି। ଆମେ ବେଳେବେଳେ ବ୍ୟସ୍ତ ହେଇଯାଆନ୍ତି ଏବଂ କୁହନ୍ତି, କୁଆଡ଼େ ଘରଦ୍ୱାର ଛାଡ଼ି ସବୁ ପଳାନ୍ତି କି, କେଉଁଆଡ଼େ ଅଲଗା ଆଡ଼େ ଯାଇ ରୁହନ୍ତି କି, କାରଣ ମୋତେ ଆଉ ଏଇ ଦୁନିଆ ଭଲ ଲାଗୁନି। ବହୁତ ଟାଇମ୍ରେ ଆମେ କୁହନ୍ତି ନା ସେ କଥା। ତ ଦୁନିଆରେ ଜନ୍ମ ହେଇଛି ମାନେ ଆମକୁ ବଞ୍ଚିବାକୁ ପଡ଼ିବ, ଆମକୁ ରହିବାକୁ ପଡ଼ିବ। ଆମେ ବାଧ୍ୟ। ଆମେ ଗୋଟେ ସମାଜରେ ଗୋଟେ ସୂତ୍ରରେ ବନ୍ଧା ହେଇଛେ, କେଉଁଆଡ଼େ ଯାଇପାରିବାନି। ଏଇଟା ଜଷ୍ଟ ଏମିତି କହିଦିଅନ୍ତି ଆମେ, କିନ୍ତୁ କରିପାରିବାନି, କାରଣ ସମାଜରେ ଲୋକଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ସରି, ଯେ ଆମେ ବସିଲେ ଲୋକ କହିବେ, ଆମେ ଛିଡ଼ା ହେଲେ ଲୋକ କହିବେ, ଆମେ ଚାଲିଲେ ଲୋକ କହିବେ, ଆମେ କପଡ଼ା ପିନ୍ଧିଲେ ଲୋକ କହିବେ, ଆମେ ଚୁଟି କାଟିଲେ ଲୋକ କହିବେ, ଆମେ ଯାହା କଲେ ବି ଲୋକ କହିବେ ଆମକୁ। ଆମେ ସଂସାର ଛାଡ଼ିକି ପଳେଇଲେ ମଧ୍ୟ ଆମକୁ ଲୋକ କହିବେ। ଆମେ ଘର ଛାଡ଼ିକି ଯଦି ବ୍ରହ୍ମଚାରୀ ବି ହେଇଯିବା, ଆମକୁ ଲୋକ କହିବେ। କାରଣ ଲୋକଙ୍କର କାମ ହେଉଛି କହିବା ଆଉ ଲୋକ କହିବେ। ଲୋକ ତାଙ୍କ କାମ ସୁଚାରୁ ରୂପରେ କରୁଛନ୍ତି, କିନ୍ତୁ ଆମେ କ'ଣ କରୁଛେ, ସେଇଟା ଆମକୁ ଜଣାଥିବା ନିହାତି ଦରକାର। ତେଣୁକରି ମୁଁ ସେସବୁ ଚିନ୍ତା ତ କରେ, କିନ୍ତୁ କେତେବେଳେ ଚିନ୍ତା କରେନି ଯେ ମୁଁ କେଉଁଆଡ଼େ ପଳେଇବି କିମ୍ବା କିଛି କରିଦେବି। କିଛି ବି କେତେବେଳେ ଚିନ୍ତା କରେନି, ଖାସ୍ ଏଇଥିପାଇଁ ଯେ ମୋ ପାଖରେ ମୋର ସପୋର୍ଟ ସିଷ୍ଟମ୍ ଗୋଟେ ଅଛି, ଯେ ମୋତେ ଏମିତି ଗୋଟେ ସ୍ଥାନ ମିଳିଛି ଯେଉଁଠିକି ମୁଁ ନିଜେ ନିଜକୁ ଉପସ୍ଥାପନ କରିପାରିବି। ମୋତେ କେହି ଶୁଣିବେ ନ ଶୁଣିବେ, ତା'ର ଏକ୍ସପେକ୍ଟେସନ୍ ବି ମୁଁ ରଖିନି, କିନ୍ତୁ ଶୁଣିଲେ ଭଲ ଲାଗିବ। ଯେହେତୁ ଆମେ ଏମିତି ବହୁତ କିଛି କଣ୍ଟେଣ୍ଟ ଅଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମେ ଦେଖିବାକୁ ପସନ୍ଦ କରୁନେ, ତଥାପି ମଧ୍ୟ ଆମ ଫୋନ୍ ସାମ୍ନାକୁ ଆସିଯାଉଛି। ଆମେ ତାକୁ ସ୍କ୍ରୋଲ୍ କରିକି ଦେଖୁଛେ, ତା ଉପରେ କ୍ଲିକ୍ କରିକି ତାକୁ ଡିପଲି ଯାଇକି ଦେଖୁଛେ। ବିନା କୌଣସି କଣ୍ଟେଣ୍ଟର ଜିନିଷ ଆମେ ଦେଖୁଛେ ଏବଂ ଏନ୍ଜୟ କରୁଛେ, ତାକୁ ଖୁସିରେ ଆକ୍ସେପ୍ଟ ବି କରୁଛେ। ତ ମୁଁ ତ ଏମିତି କିଛି ଖରାପ କିଛି କରୁନି, ଯଦ୍ୱାରା କି ମୋତେ କିଏ ଗାଳି କରିବ, କିଏ ବ୍ୟସ୍ତ ହେବ। ହେଇପାରେ ବୋରିଂ ହେଇପାରନ୍ତି, କାରଣ ଗପେ ବହୁତ। ସୋ ସେଥିଲାଗି ସରି। କିନ୍ତୁ ଯେତେବେଳେ ମନ ଦୁଃଖ ଥାଏ, କିଛି କହିବା ପାଇଁ ଇଚ୍ଛା ଥାଏ, ଶବ୍ଦ ରହିତ ହେଇଯାଏ ମୁଁ, ସେତେବେଳେ ମୋ ନିଜ ଶବ୍ଦକୁ ମୁଁ ଚାଲି ଆସେ, ମୋ ନିଜର ଅନୁଭବକୁ ମୁଁ ଚାଲି ଆସେ, ମୋ ନିଜ ଏକ୍ସପିରିଏନ୍ସକୁ, ଅଙ୍ଗେ ଲିଭେଇଥିବା କଥାକୁ ମୁଁ ମୋର ମୋଟିଭେସନାଲ୍ ଭିଡ଼ିଓ ହିସାବରେ ଅପଲୋଡ଼ କରିଦିଏ। କାରଣ ଆମେ ଡେଲି ଗୋଟେ ନୂଆ ଆରମ୍ଭ କରୁଛେ। ପ୍ରତିଟି ସକାଳ ଆମ ପାଇଁ ଗୋଟେ ନୂଆ ଆରମ୍ଭ, ନୂଆ ସକାଳ। ଆଉ ସବୁ ସକାଳରେ ଆମେ କିଛି ନା କିଛି ଶିଖିବାକୁ ପାଉଛେ। ସେଇ ଶିକ୍ଷା, ସେଇ ଭାବନା, ସେଇ ଅନୁଭୂତିକୁ ବ୍ୟକ୍ତ କରିବାକୁ ଯାଇ ମୋର ଯେଉଁ ଛୋଟ ଛୋଟ ଭିଡ଼ିଓ ଅଛି, ସେଇ ସବୁକୁ ମୁଁ ଭାବେ ମୋର ପୁଞ୍ଜି, ମୋର ଇନକମ୍ ସୋର୍ସ। ସେଇଗୁଡ଼ାକ କରିଦେଲେ ହିଁ ମୋତେ ଲାଗେ ମୁଁ ଆଜି କିଛି କଲି। ଘର କାମ ତ ସମସ୍ତେ କରୁଛନ୍ତି, ମୁଁ ବି କରୁଛି, କରିବା ବି। କିନ୍ତୁ ଘର କାମ ବାଦ ଯାଇ ଆମେ ଯଦି ଆଉ କିଛି କରିପାରିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଇଟା କେବଳ ପଇସାରେ ସୀମିତ ହେଇଯିବା କଥା ନୁହେଁ। ନିଜର ହବିକୁ, ନିଜର ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଶା ଅଛି କରିବାର, ତାକୁ ବଜାୟ ରଖନ୍ତୁ। ଚାହେ ସେଥିରେ ଆମକୁ ପଇସା ମିଳୁ କିମ୍ବା ନ ମିଳୁ, ଆତ୍ମଶାନ୍ତି ତ ମିଳିବ, ଆତ୍ମତୃପ୍ତି ତ ମିଳିବ, ଖୁସି ତ ଲାଗିବ। କରିଚାଲନ୍ତୁ ଏବଂ ମୋର ଏଇ ଭିଡ଼ିଓକୁ ଦେଖି ଚାଲନ୍ତୁ। ନିହାତି ଭାବରେ ମୁଁ ଏକ୍ସପେକ୍ଟ କରିବି କି ଭିଡ଼ିଓ ଦେଖନ୍ତୁ ଆପଣ, ଲାଇକ୍ କରନ୍ତୁ ନ କରନ୍ତୁ, ସେୟାର କରନ୍ତୁ ନ କରନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ। କାରଣ ଯେହେତୁ ଅଦର ଭିଡ଼ିଓଜ୍ ଆପଣ ଦେଖୁଛନ୍ତି, ତ ଏ ଭିଡ଼ିଓ ବି ଦେଖିବା ପାଇଁ ବାଧ୍ୟ। ଏଇଥିପାଇଁ ବାଧ୍ୟ ଯେ କଣ୍ଟେଣ୍ଟ ବେସ୍ କିଛି ଅଛି। ଯଦି ବି ମୋର ଆଜି କବିତା ନାହିଁ, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ କଥା ହେଉଛି। ତେଣୁକରି ଆପଣ ମୋ କବିତା ନ ଶୁଣିଲେ ମଧ୍ୟ ମୋ କଥାବାର୍ତ୍ତା ଶୁଣିବେ ଏବଂ ମୋତେ କମେଣ୍ଟରେ ରିପ୍ଲାଏ ମଧ୍ୟ ଦେଇପାରନ୍ତି କିଛି କଥା। ତ ମୁଁ ଜାଣିନି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ, କ'ଣ ଲାଗିବ। କାରଣ ମୁଁ ଏମିତି କିଛି ଭାବି ଚିନ୍ତିକି ବନେଇ ନଥିଲି। କାରଣ ମୁଁ ଆଜି ଭାବିଥିଲି ମୁଁ ଗୋଟେ କବିତା ଲେଖିବି ଏବଂ କହିବି ସାଙ୍ଗେ ସାଙ୍ଗେ, କିନ୍ତୁ ମୋ ଦ୍ୱାରା ସେଇଟା ହେଲାନି। ମୁଁ ଆଜି ଫେଲ୍ ହେଇଗଲି କବିତା ଲେଖାରେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। କ'ଣ ଆଶା କରିବି, ଏଥର ତ କିଛି ବି ନାହିଁ ଭିଡ଼ିଓରେ। ଫିର୍ ବି ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ମୁଁ ନେକ୍ସଟ ଟାଇମ୍ କଥା ଦେଉଛି, ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେବି। ଆଜି ପାଇଁ ଏତିକି ଗପସପ। ନମସ୍କାର।